ଆଜ୍ଞା ନମସ୍କାର। 2025 ଆରମ୍ଭ ହେବା ଅବ୍ୟବହିତ ପୂର୍ବରୁ 2025 ପାଇଁ କିଛି ଭାବମୟ ଆଶା ମନରେ ଉଙ୍କି ମାରିଥିଲା। ସେଇ ଆଶାକୁ ନେଇ ଗୋଟେ କବିତା ଲେଖିଥିଲି। ଆଜି ପର୍ଯ୍ୟନ୍ତ ସେଇଟା କାହାକୁ ଶୁଣାଇ ହିଁ ପାରିନି। ସେଇ କବିତାଟି ଆଜି ଆପଣମାନଙ୍କୁ ଶୁଣାଉଛି। ଯଦିଓ 2025 ଅଧା ସମୟ ପାର ହୋଇଗଲାଣି, ତଥାପି ମୋର ଭାବନା ଆପଣଙ୍କୁ ବାଣ୍ଟିବାକୁ ଚାହୁଁଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଶୀର୍ଷକ ହେଉଛି ଆଶା 2025। ଶୁଣିବା କବିତାଟି। ଆଶା ନୁହେଁ ବୈତରଣୀ ଅଙ୍କା ବଙ୍କା ନଈ, ସୀମାହୀନ ସାଗର ସଲିଳ, ଅସରାସାର ବାଲୁକା ରାଶିରେ ଜୀବନର ପୁରୀ ଥାଏ ଯେ କାଳ। ଆଶା ନୁହେଁ ବୈତରଣୀ ବଙ୍କା ନଈ, ସୀମାହୀନ ସେ ସାଗର ସଲିଳ, ଅସରାସାର ବାଲୁକା ରାଶିରେ ଜୀବନର ପୁରୀ ଥାଏ ଯେ କାଳ। ଆଶା ଥିଲା ଅଛି, ଆଶା ରହିଥିବ, ଆଶା ଅଟେ ଚାଲିବାର ତରାହା। ଆଶା ହୋଇଗଲେ ବାସ୍ତବତା ଶୂନ୍ୟ, ଜୀବନେ ବହଇ ନିରାଶା। ଆଶାରେ ଜୀବନ ବଞ୍ଚେ ଆଶା ଶେଷ, ଆଶା ଦେଇଥାଏ ଧୈର୍ଯ୍ୟ ବାରତା। ଆଶା ହୋଇଗଲେ ଆସକ୍ତି ବିଧୁର, ମିଳେ ଜୀବନରେ ଖାଲି ତିକ୍ତତା। ବିଗତର ଆଶା ପଢ଼ୁଅଛି ଆଜି, ଖୋଜେ ବିଫଳତା କାରଣ ରାଜି। 25ରେ ଗଢ଼େ ଆଶାର ମହଲ, କେତେ ମନ୍ମୟତା ଭାବନା ରାଜି। ଆଶା ଖୋଜେ ଆଜି ତିକ୍ତରେ ମଧୁର, ସମ୍ପର୍କରେ ବୁଝା ମନାର ଡର। ଆଶା ମନ୍ଦିରରେ ସଂସ୍କାର ଦୁଆରେ, ଶଙ୍ଖ ଶବଦରେ ପୂରିବ ଘର। ଆଶା ମୋର ଦେଖେ ବିଦ୍ୟା ମନ୍ଦିରରେ, ଗୁରୁ ଶିଷ୍ୟ ପରମ୍ପରା ଅନନ୍ୟ। ଅନୁଶାସନରେ ପ୍ରେମ ପ୍ରୀତି ରଙ୍ଗେ, ଜ୍ଞାନ ଗଙ୍ଗା ବହେ ହୋଇ ତଲ୍ଲୀନ। ଆଶା ଦର୍ପଣେ ପରିବାର ଦେଖେ, ଯେଉଁଠି ବହୁଛି ସଂସ୍କାର ସ୍ରୋତ। ଶିକ୍ଷା ସଂସ୍କାରର ଅପୂର୍ବ ମିଳନ, ଧରଣୀ ହେଉଛି ମହିମାବନ୍ତ। ଜୈବ ମଣ୍ଡଳରେ ସମତାର କ୍ଷଣ, ସୁସ୍ଥ ସମୀରଣେ ଧରଣୀ ତୃପ୍ତ। ସଂସ୍କୃତି ଗାଉଛି ନବୋଦୟ ମନ୍ତ୍ର, ଆତ୍ମଚେତନା ଯେ
ସୁପ୍ତ ଜାଗ୍ରତ ଆଶା ଅନ୍ତରୀକ୍ଷ ଘୁରି ବୁଲୁଛି ଯେ ଶାନ୍ତିର କପୋତ ଉଡ଼ାଣ ଭରେ ଯୁଦ୍ଧ ବିଭୀଷିକା ଅନ୍ତିମ ସମୟ ଭ୍ରାତୃପ୍ରେମେ ବିଶ୍ୱ ଚାହେଁ ବିଭୋରେ ଅସ୍ତ୍ରବିରତିର ପୂର୍ଣ୍ଣାହୁତି ଧ୍ୱନି ଶାନ୍ତି ବେଦ ଗାନେ ବିଭୋର ହୁଏ ପରିବେଶ ଭରେ ଜୀବନର ବାର୍ତ୍ତା ମଧୁର ପ୍ରୀତିରେ ପରାଣ ମୋହେ ଆଶାର ନଦୀଟି ଅଙ୍କା ବଙ୍କା ହୋଇ ଦେଖୁଛି ରାସ୍ତାରେ ନିର୍ଭୟ ସ୍ରୋତ ରାତି ଅନ୍ଧାରରେ ଅନୁଢ଼ା ଯୁବତୀ ନିସଂକୋଚେ ଚାଲେ ହୁଡ଼େ ନା ପଥ ଆଶା ଅନ୍ତର୍ମୁଖୀ ପଚିଶକୁ ଦେଖେ ଆତ୍ମଚେତନାରେ ପ୍ରଣବ ଛନ୍ଦ କର୍ତ୍ତବ୍ୟ ଆହ୍ୱାନେ ବନ୍ଧିତ ଜୀବନ ସ୍ନେହ ସମୀରଣ ବହୁଛି ମନ୍ଦ ଆଶା ଚାହିଁଅଛି ଏ ପଥ ପ୍ରାନ୍ତରେ 25 ପ୍ରଗତି ରଥେ ଆସିଛି ସେବା ଦୀପ ଜାଳି ବନ୍ଦାପନା କରି ସୁକଲ୍ୟାଣ କଥା କହି ଯାଉଛି ଆଶା ଚାହିଁଅଛି ଏ ପଥ ପ୍ରାନ୍ତରେ 25 ପ୍ରଗତି ରଥେ ଆସୁଛି ସେବା ଦୀପ ଜାଳି ବନ୍ଦାପନା କରି ସୁକଲ୍ୟାଣ କଥା କହି ଯାଉଛି ସୁକଲ୍ୟାଣ କଥା କହି ଯାଉଛି ସୁକଲ୍ୟାଣ କଥା କହି ଯାଉଛି।